ଆୟ ଦେଶରେ ତଳାଳୁ ଦ୍ୱିତୀୟ ନିହାତି ଭାବରେ ଏହା ଏକ ଆଲୋଚନାର ବିଷୟ ଯଦି ଓଡ଼ିଶାରେ ସବୁ କିଛି ଭରପୁର ରହିଛି ପ୍ରାକୃତିକ ସମ୍ପଦ ବି ରହିଛି ପରିବେଶ ମଧ୍ୟ ଉପକୂଳ ରହିଛି ତାହେଲେ ଆମ ଚାଷୀମାନଙ୍କର ଆୟ କାହିଁକି ସବୁଠୁ ତଳେ ଦେଶରେ କ'ଣ ପାଇଁ ତଳାଡ଼ୁ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ଯାହା କୁହାଯାଏ ଓଡ଼ିଶାରେ ପ୍ରାକୃତିକ ଯେଉଁ ସମ୍ପଦ ରହିଛି ତାହା ଭରପୁର ମାତ୍ରାରେ ରହିଛି କିନ୍ତୁ ଦୁର୍ଭାଗ୍ୟର ବିଷୟ କି ଏହିସବୁ ଉପାଦାନ ମଧ୍ୟ ଅଲଗା ରାଜ୍ୟରେ ଚାଷୀମାନଙ୍କ ପାଖରେ ଅଛି ସେମାନେ ତାକୁ ଉପଯୋଗ କରିପାରୁଛନ୍ତି ସବୁଠୁ ବଡ଼ କଥା ହେଉଛି सरकारी प्रोत्साहन बजार सुविधा ये दुईट किसीकोशा चाषी सरकार कुम्भीर क्धड़ा क्या योजना कर सठिक उचित विनिमय मूल्य से आजा चाषी आय एत मात्र कम पूर्व अनेक थर आलोचना होती है लोकसभा प्रसंग उठी प्रश्न उठी तेज आलोचना करते वरिष्ठ सां ଆମ ସାଙ୍ଗରେ ରହିଛନ୍ତି ଦିଲୀପ ସୁବୁଧି ରହିଛନ୍ତି ତ ସୁବୁଧି ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଯଦି ଆମେ ଦେଖିବା କି ବର୍ତ୍ତମାନ ଦେଖନ୍ତୁ ଯେଉଁ ଗୋଟିଏ କମ୍ପେରିଜନ୍ ଆସିଛି କି ମେଘାଳୟର ଚାଷୀ ଏବଂ ଓଡ଼ିଶାର ଚାଷୀ ମେଘାଳୟର ଚାଷୀଙ୍କର ଆୟ ବର୍ତ୍ତମାନ ଯଦି ଆମେ ଦେଖିବା ସବୁଠୁ ଅଧିକ ମାସିକ ପାଖାପାଖି ଅଣତିରିଶ ହଜାର କିନ୍ତୁ ଓଡ଼ିଶାର ଚାଷୀଙ୍କର ଆୟ ବର୍ତ୍ତମାନ ଯଦି ଆକଳନ କରିବା ବା ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି କି ତୈଳ ଆଡ଼ୁ ଦ୍ୱିତୀୟ କାହିଁକି ଓଡ଼ିଶାରେ ତ ଭରପୁର ସମ୍ପଦ ରହିଛି ପ୍ରାକୃତିକ ସମ୍ପଦ ରହିଛି ଓଡ଼ିଶାର ଚାଷୀମାନେ ତ ସକ୍ଷମ ଚାଷ ତ ଠିକ୍ ଭାବରେ କରୁଛନ୍ତି ତାହେଲେ ଯେଉଁ ମୁଖ୍ୟ ଜିନିଷ ବଜାର ସୁବିଧା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଏଇ ଦୁଇଟି ତାଙ୍କୁ ଠିକ ସେ କାହିଁକି ମିଳିପାରୁନି ଯେଉଁଥିପାଇଁ ସେମାନଙ୍କର ଆୟ ବଢୁନି ଆପଣଙ୍କୁ ଦୁଇ ତିନିଟା ଏକ୍ଜାମ୍ପଲ ମୁଁ ଦେବାକୁ ଚାହିଁବି ମାଲକାନଗିରିରେ କିଛି ଦିନ ତଳେ ଜଣେ ଚାଷୀ ନିଜର ବ୍ୟକ୍ତିଗତ ଆଗ୍ରହ ଓ ଉତ୍ସାହରୁ ସେ ଡ୍ରାଗନ୍ ଫ୍ରୁଟ୍ ବୋଲି ଗୋଟିଏ ନୂଆ ପ୍ରକାର ଚାଷ ଆରମ୍ଭ କଲେ କିନ୍ତୁ ଏ ଦିଗରେ ସେ ଉଦ୍ୟାନ କୃଷି ବିଭାଗକୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ କୌଣସି ପ୍ରୋତ୍ସାହନ ମିଳିଲା ନାହିଁ ଏବଂ ତାର ବ୍ୟକ୍ତିଗତ ପ୍ରୟାସରେ ସେ ଅଧିକ ଆଗକୁ ଆଗକୁ ଯାଇପାରିନଥିଲେ ଠିକ୍ ସମାନ ଘଟଣା କ'ଣ ଦେଖିବାକୁ ମିଳିଲା କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ ମଦନପୁର ରାମପୁର ବ୍ଲକର ଜଣେ ଆଗ୍ରହୀ କୃଷକ ସେ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ ତାଙ୍କ ନିଜ ଆଗ୍ରହରୁ ନିଜର ଉତ୍ସାହରୁ କଲେ এতিপপাৰাষ্ট্ৰ আনিলে বিহন এ পুঞ্জী নিজ হাত কোনো বেংক ফাইনেন্স কলানি বহুত কষ্টৰে সি তাৰ প্ৰথম বৰষে দৰ্শ লাভৱান হেলে তাৰপৰা উদ্যান কৃষি বিভাগ বাৰম্বাৰ দৌডিবা সত্তে তাৰ কোনো প্ৰোৎসাহন মিল নাছিল আই গোটেই এক্সাম্পল দেৱী বৰগড় জিলাৰ বৰগড় জিলাৰ জনে চাছী সি তাৰ পৰোচী ৰাজ্য ছিশগড়ু সেই আপোনালোকৰ কলৰ কোবি মানে লা নীল হলদি ৰীন কোবি ର ବିହନ ଚାରା ସଂଗ୍ରହ କଲା ତାକୁ ଲଗାଇଲା ଏବଂ ତାର ବ୍ୟକ୍ତିଗତ ପ୍ରୟାସରେ ସେ ଯେତେବେଳେ ବଜାରକୁ ଧରିକି ଗଲା ବଜାରରେ ଏହାକୁ କେମିକାଲ ଦିଆ ବା ରଙ୍ଗ ଦିଆ କୋବି କହିକି ଲୋକମାନେ ନଜରଅନ୍ଦାଜ କଲେ ଏହାର ମାନେ କୃଷି ବିଭାଗ ବିଫଳ ହେଲା ଏହାକୁ ମାର୍କେଟିଂ କରିବାରେ ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ ଓଡ଼ିଶାରେ ପ୍ରଚୁର ପରିମାଣର ମହୁ ଅମଳ ହେଉଛି ଶିମିଳିପାଳ ଜୈବମଣ୍ଡଳ ଅଞ୍ଚଳ ଭିତରୁ ବାର୍ଷିକ ଶହ ଶହ ଟନ୍ର ମହୁ ଡାବର କମ୍ପାନୀ ନେଉଛି ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ବା ଅନ୍ୟାନ୍ୟ ରାଜ୍ୟକୁ ଚାଲିଯାଉଛି ଏ ଏପରିକି ଶିମିଳିପାଳ ଭିତରେ ରହୁଥିବା ଦୁର୍ଗମ ଗାଁର ଲୋକମାନେ କେଜି ପ୍ରତି ଷାଠିଏ ସତୁରି ଟଙ୍କା ଦରରେ ମହୁ ବିକୁଥିବା ବେଳେ ବାହାରେ ତିନିଶହ ପଚାଶରୁ ହଜାର ଟଙ୍କା ଦରରେ ମହୁର ମୂଲ୍ୟ ରହିଛି ଏବଂ କେବଳ ମହୁ ନୁହଁ ପାଳୁଅ ନୁହଁ ଆପଣଙ୍କର ଅନ୍ୟାନ୍ୟ ଅନେକ ଗୁଡ଼ିଏ ଶସ୍ୟ ନୂଆ ନୂଆ ଶସ୍ୟ ଆରମ୍ଭ ହୋଇଛି ମୁଁ ଆପଣଙ୍କର ଏବେ ନିକଟରେ କହୁଛି ଯେଉଁ କରୋନା ମହାମାରୀ ସମୟରେ ବହୁତ ଲୋକ ମୋବାଇଲ ଜରିଆରେ ইউটুব্ৰু শিখিকি নূ কৌশলৰে কোনো কৃষি বিজ্ঞানী পহঁচিলানি কৌশি কৃষি বিভাগ পহঁচিলানি কৌশি উদ্যান মিছন তেওঁ পহঁচিলানিমান পাখে থকা মোবাইলৰ ভৰসাৰে সেনেকৈ নূ নূ চাছ কৰিব আৰম্ভ কলে যেতিয়া কি থাইণ্ড বৰগোলি কল কি অষ্ট্ৰেলিয়ান বৰগোলি কলা এমিনে ক্ৰপ মোবাইলটো শিখিলে আৰু তাক আম কলে এই দিগৰে যেতিবলে অধিক অধিক পিলা নিৰালিৰে জনে চাছী প্ৰথমে আৰম্ভ কৰিছিল এক একৰ জমিৰে তাৰ যেতিয়া সফলতা দেখিলে কোডি একৰ জমিৰে সেই বঢ়িলা আৰু সেইটো ৰাজ্যৰ বিভিন্ন অঞ্চলটো লোক মানে চাৰা তাৰ নেকি গলে কিন্তু চাৰা অন্ন গোটেই ধৰক নয়াগৰ জে চাছী নিৰালু চাৰ আকাৰ ফলৰ আকাৰ কমি গ'ল সেই যেতিয়া চাহিলা যে সহায়পাই কৃষি বিভাগ নিৰৱদ্ৰষ্টা ৰা এমি আপোনালোকৰ কন্ধমৰ হলদী কথা কওঁ হলদী কন্ধ আদিবাসী চাছীৰ গোটেই পাৰম্পৰিক শস্য হ'লেবি ସେ ଗୋଟିଏ ବ୍ୟବସାୟିକ ମୁନାଫା ଦେଉଥିଲା କନ୍ଧମାଳର ହଳଦୀ ଚାଷୀ ପୁରା ରୁଇନିଡ଼ି ସେଠି କସମ୍ ବୋଲି ଗୋଟିଏ ବିଭାଗକୁ ଦାୟିତ୍ୱ ଦିଆହେଲା କନ୍ଧମାଳରେ ଆପଣ ଯାଇକି ଦେଖିବେ ସବୁଠୁ ଅଧିକ ଉତ୍ପାଦିତ ହେଉଥିବା ରାଇକିଆ ବ୍ଲକ୍ ଆପଣଙ୍କର ନୂଆଗାଁ ବ୍ଲକ ଆପଣଙ୍କ ଦାରିଙ୍ଗବାଡ଼ି ବ୍ଲକ୍ ଏମିତି ଅନେକ ବ୍ଲକରେ ଜିଉଦୟଗିରି ବ୍ଲକ୍ ଅନେକ ବ୍ଲକରେ ବର୍ତ୍ତମାନ ଦଶ ଜଣ ଚାଷୀଙ୍କ ଭିତରୁ ଆପଣଙ୍କର ଦୁଇଜଣ ଚାଷୀ କରୁଛନ୍ତି ଆଠ ଜଣ ଚାଷୀ ଛାଡ଼ି ସାରିଲେଣି ତେଣୁକରି ହଳଦୀ ମଧ୍ୟ ମାର୍କେଟିଂ করে পালানি কন্ধমাড়া সারা দেশের ট্রেডিং লা এক রে আমার দাবি হোচ্ছি যে তাকে জিআই ট্যাগ মিলু কিন্তু আমি জিআই ট্যাগ দাবি করা এটা যে যৌক্তিক যুক্তযুক্ত অন্তু আমি তার বিপণন দিগে সেয়ান দিয়ে পড়ুন যা ফল তল আড়ু দ্বিতীয় আছে যা ফল আমার পাঁচ হাজার টঙ্কা আমাষী পাইলা বেড়ে মেঘালয়ের চাষি অনতিরিশ হাজার টঙ্কা পাও আউ গোটে একজাম্পল আপনার দেওয়া চাইবি এটি আপনার আজকে এতিয়া আপোনাৰ ইয়ে গোলমৰ্চ কফি আউ গোলমৰ্চ পাই কোৰাপুট উৎকৃষ্ট কোৰাপুটৰ কফি কু আপোনাৰ বিশ্বৰ মান্যতা দিয়া যাব আন্তঃৰাষ্ট্ৰীয় বজাৰৰ মিলিব কফি এমি প্ৰচৰে থাকে গোটেই গোটেই নিউজ খবৰ কাগজ কু আছি গণমাধ্যম কোৱা আছোঁ আম নজৰ আছে কিন্তু আমি দেখুৱাই পাওঁ যে সেই যি ভি ব্ৰাণ্ডিং কৰিব কথা যি ভি ট্ৰেডিং কৰিব কথা যোন ভা ৱেৰে মাৰ্কেট কু য ଏମାନେ ଅସଫଳ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ ଆଉ ଗୋଟିଏ ଥିଲା ଆପଣଙ୍କର ଶିଆଳ ଖଲିର ପତ୍ର ଶିଆଳି ଖଲି ଶିଆଳି ଖଲି ଆଉ ଫୁଲ ଝାଡ଼ୁ ଏ ଦୁଇଟା ବହୁଳ ପରିମାଣରେ ଜଙ୍ଗଲୀ ଜାତୀୟ ଦ୍ରବ୍ୟ କଲେକ୍ସନ୍ ହେଉଥିଲା ବିପୁଳ ସମ୍ଭାବନା ଥିଲା ତାକୁ ନେଇକି ମଧ୍ୟ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ କରାଯାଇ ପାରିଥାନ୍ତା ଗୋଟିଏ ପ୍ରାଇଭେଟ୍ ପାର୍ଟି ଆସିଥିଲା ଅତୀତରେ ତିରୁପତି ମନ୍ଦିର ସହିତ ଏମାନଙ୍କ ଟାଇଅପ୍ ହେଇଥିଲା କିନ୍ତୁ ସେଠି ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଲେ ନା ଶାଳପତ୍ର ଖଲି ଶିଆଳପତ୍ର ଖଲିର ଟ୍ରେଡ଼ିଙ୍ଗ୍ ହେଇପାରିଲା ନା ସବାଇ ଘାସକୁ ମାନ୍ୟତା ମିଳିପାରିଲା ନା ଆପଣଙ୍କର ଯେଉଁ ଘରେ ଘରେ କୁଟ୍ର ଶିଳ୍ପ ଭଳିଆ ଥିଲା ସବାଇ ଘାସରୁ ଦୌଡ଼ି ମୟୂରଭଞ୍ଜ ଜିଲ୍ଲାରେ ଆପଣ ଉଦଳା ଯେ ଯାଆନ୍ତୁ ଉଦଳାରେ ଶାଳପତ୍ରର ଠୋଲା ଖଲିପତ୍ର ଦନା ଏସବୁ ମାନେ ଜାତୀୟ ମାର୍କେଟକୁ ମଧ୍ୟ ଯାଉଥିଲା ବଜାରକୁ ଯାଉଥିଲା ଫାଇଭ୍ ଷ୍ଟାର୍ ହୋଟେଲରେ କପ୍ ପ୍ଲେଟ୍ ତିଆରି ହୋଇକି ପରସା ହେଉଥିଲା ତାକୁ ନେଇକି ଯେଉଁ ଆଶା ଯେଉଁ ସମ୍ଭାବନା ଥିଲା ତାକୁ ମଧ୍ୟ ଏଇ ସରକାର କିଛି କରିପାରିଲେ ନାହିଁ ଆପଣଙ୍କର ଉପାନ୍ତରୁ ଉପକୂଳ ଯାଏ ମାଲକାନଗିରିଠୁ ମୟୂରଭଞ୍ଜ ଯାଏ ଆପଣ ଯଦି ପ୍ରତ୍ୟେକ କ୍ରପ୍କୁ ଦେଖିବେ ଆପଣ ଯେମିତି ପ୍ରଥମରୁ କହିଥିଲେ ଯେ ମାଟି ପାଣି ପବନ ଆଲୋକ ଉତ୍ତାପ ଇଏ ଭରପୁର ରହିଛି ଓଡ଼ିଶାର ଯେଉଁ ଜୈବ କୃଷି ପରିବେଶ ରହିଛି ଇଏ ଅନନ୍ୟ ଅଦିତୀୟ ସାରା ବିଶ୍ୱରେ ଏମିତିକା ପରିବେଶ ନାହିଁ ସେଥିପାଇଁ ଜୈବ ସମ୍ପଦ ଦୃଷ୍ଟିରୁ ଓଡ଼ିଶାର ପ୍ରାଚୁର୍ଯ୍ୟତା ଓଡ଼ିଶାର ବିବିଧତା ରହିଛି ଓଡ଼ିଶାର ଜଙ୍ଗଲ ଗୁଡ଼ିକରେ ଅନେକ ପ୍ରକାର ମିଲେଟ୍ ଜାତୀୟ କ୍ରପ୍ ଛାଁକୁ ଛାଁ ହେଉଥିଲା तेको अनचासा कुर्शी वली को आवे उतला, केंदु ए समुकू, सरकार जतेकी प्रालाणियोंता दवा गता, श्या आजी प्रचुन्त देले नाई, जा परले आमरो चासी, एवं जत्ते प्रसार कले मुद्धो, जत्ते कालिया बुलिया कले मुद्धो, ইয়াত সব কি অঁীবি ঢেৰ সক্ষম ওড়িশাৰ চাছী মাতি চেলেঞ্জ ভিতৰৰে অনেক কিছু উৎপাদক উৎপাদন কৰ্তে মচিত বজাৰ মূল্য মিলুনি উচিত বজাৰ মিলুনি বজাৰ মূল্যতো বহুত বৰ কথা সঠিক ভাৱে মাৰ্কেটিং হৈ পাৰি যা ফলত কি চাছ শেষলৈ নিৰাশ হেৰি এইমুখা আছোঁ সবুঠু বড়ো কথা হ'ল কি हिसाब सी हिसर तळूक कोठी कोटी देखत मासक अणतीस हजार टाकून चासी आय हवत पाच हजार शहे बार टाक्या ज्या सामना आसुची तर निहाती भागात गोष्ट विराट बो गॅप होऊची ते गॅप क् कमिती दूर कर आलोचना करण्यास सुबुधी सगळं बड कथचे केवळ आपण अनेक उदाहरण देले खाली सी ने मी आम्ही छोट उदाहरण देऊची आम्ही जे उषुणा चाव म चासी म्हणजे जो करु उषुणा को अनेक कंपनी किणिकी मध्ये प्रोसेसिंग त्याोसेसिंग करुन पलीस करु बाहरी बिकुच्च जिदा रही लोक मैंने खाऊँचु जोशार भात हाँ जो चाषी उत्पादन चासी धाना, अनेक समस्या देखते जमती कि मंडी समस्या एकमत हे तो कूचिडा जी जो प्रतिनिधि सौम्य रही सौम्य ଭାତ ହଣ୍ଡି କହିବାକୁ ଗଲେ ପଶ୍ଚିମ ଓଡ଼ିଶାର ବରଗଡ଼କୁ ବି ବୁଝାଯାଏ ସମ୍ବଲପୁରକୁ ବି ବୁଝାଯାଏ ପଶ୍ଚିମ ଓଡ଼ିଶାର ଚାଷୀମାନେ ଅନେକ ପରିଶ୍ରମ କରନ୍ତି କିନ୍ତୁ ଦୁର୍ଭାଗ୍ୟର କଥା ତାଙ୍କରି ଚାଉଳ ନେଇ ବାହାରେ କମ୍ପାନୀ ତାକୁ ପଲିସିଂ କରି ବ୍ରାଣ୍ଡିଙ୍ଗ କରି ବିକୁଛି ଏବଂ ମାଲେମାଲ୍ ମଧ୍ୟ ହେଉଛି କିନ୍ତୁ ଓଡ଼ିଶାର ଚାଷୀ ଯିଏ ଉତ୍ପାଦନ କରିଛି ତାଙ୍କୁ ନା ଠିକ୍ସେ ସେମାନଙ୍କର ପ୍ରାପ୍ୟ ମିଳୁଛି ନା ଏମ୍ଏସ୍ ପି ସେମାନଙ୍କୁ ମିଳୁଛି ନା ସେମାନଙ୍କର ମଣ୍ଡି ମଣ୍ଡିରୁ ଧାନ ଉଠୁଛି ସେମାନେ ଶେଷରେ ନିରାଶ ହେଉଛନ୍ତି ଆତ୍ମହତ୍ୟାର ପନ୍ଥା ମଧ୍ୟ ଆପଣେଇ ନେଇଯାଉଛନ୍ତି ଅନ୍ୟ ଭାବରେ ଦେଖନ୍ତୁ ଚାଷୀଙ୍କୁ ଯୋଉ ପରିମାଣ ଉପଯୁକ୍ତ ପରିମାଣରେ ଚାଷୀଙ୍କୁ ପ୍ରୋତ୍ସାହନ ମିଳିବା କଥା ସେ ପ୍ରକାର ମିଳୁନି ଏବଂ ଅନ୍ୟପଟେ ଧାନ କଥା ଯଦି କହିବେ ଅଞ୍ଚଳରେ ଧାନର ଉତ୍ପାଦନ ଅନେକ ରହିଛି କିନ୍ତୁ ଭଲ ସୁଫଳ ବଜାର ବ୍ୟବସ୍ଥା ନାହିଁ କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀ ଯେତେବେଳେ ଧାନରେ ମୁଖ୍ୟ ଚାଷୀ ଅଞ୍ଚଳରେ ଲଙ୍କା ଚାଷକୁ ପ୍ରାଧାନ୍ୟ ଦେଇକି ଲଙ୍କା ଚାଷ କରିଥାଏ ବିଗତ କିଛି ବର୍ଷ ପୂର୍ବରୁ ଯଦି କଥା କହିବା ତାହେଲେ ଅଞ୍ଚଳରେ ଷାଠିଏରୁ ସତୁରି ପରସେଣ୍ଟ ଅଞ୍ଚଳରେ ଚାଷୀ ଲଙ୍କା ଚାଷ ଉପରେ ଆତ୍ମନଥିଲେ যাহ বাহার অঞ্চল চাহিদা রয়েছে বাহার বামণ্ডা অঞ্চল লঙ্কা ভাবে কুচিডা উপখণ্ড লঙ্কা পরিচয় পাইছিল মানে ভাবে পরিচয় সৃষ্টি করে কিন্তু বর্তমানে তার ধীরে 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 তার মানে অগ্রগতি ঘটিক বর্তমানে তাহ লঙ্কা চাষ উপরে চাষি মানে আশা ছাড় দেশ করবো ভুলে গলেনি মধ্যে সমস্ত অঞ্চল কি চাষী অনেক সমস্যা যে অঞ্চল লঙ্কা চাষ চাষী কমি যাই কখন আপনার চাষী লংাষ অঞ্চলৰে কেতি পৰিম বৰ্তমান হ'ব আপোনী কেতিয়া অসুবিধাৰ সন্মুখীন কৰোঁ চাছো নেকি এব আমাৰ লংা চাছ নাই কয়ে চলিব কথা কাৰণ তাৰ বহুত সমস্যা আছে চাছি পাখেৰে এতিয়া পইচা নাই এইটাত আম খৰা সময়ৰে হওক মেন সমস্যা হে এই আমি লম্বা চাছ টিকে ছ ভিডিঅা হওক তো সেই সময়তে আমাৰ পানীৰ অসুবিধা থাক বাউণ্ডেৰীৰ অসুবিধা থাকে অসুবিধা থাকোঁ এই যা হও পাণিৰ কিছু সুবিধা চৰকাৰ কৰিছিল কিন্তু এই बााउड्री र समस्या पूरा समस्या जुन खरा मास है गाई बढ सबै छाडिदिन्छगु खाइन्छ लङ्का चास पनि के म सरकारी प्रोत्साहन कि कि अभाव रहे अभि अन्यपटेर जो परिमाण बजार व्यवस्था रहेको कथा बाहेप भावर बजार व्यवस्था हे बिक्री किपर हे

जथेष्ट परिमाण करू बंकाष काहीके छाडीदे सर उचित मूल्य मिली पार्लन लंकास लागेल लाचा चास कला बोलत बहुत गुढे आम सारवार होई आम फटीलयजर व्यवहार होईसु दरदम बढिचाल जो लंका अमल होला आम जी टाक मूल्य मिळवा कसाके टाक मिली पारपैकीषी ए हार मिका लस करू ने हार्जे আ আপনার জন বরিষ্ঠ চাষী অনেক অঞ্চলের আমি দেখুত আপনার বাড়ি প্রতীব লঙ্কা চাষ বর্তমান সময় লঙ্কা উৎপাদন হওয়ার কথা তা বদলে বর্তমান জমি বর্তমানে পড়ি পরিপার জমি অপন পাখে কিন্তু পাই প্রোৎসন মিলুনি কম কলে আপন মানে লঙ্কা চাষক আগ্রহ করতে বামণ্ডা লঙ্কা তার অত্য ফেপার চাষী ঋণ বি ঠিক হিসাবে দে না বর্ষ তো টোটালি হলানি পুঁ মার্কেটে বিক্রি বটা বটাই ঠিক হিসাবে হয়ে পড়ি যে ভালিয়া খরচ হোক সেই হিসাবের आज काली बिक्री लगी भारी समस्या होउंडेरी गोटे सरकार प्रोत्साहन किसी दौना बाउंडेरी लगी आगत तो पा असुविधा था बर्तमान पानी सुविधा चली सुविधा भी किसी किसी हो गए गुट जगार कितना बिक्री पटा लगी बहुत असुविधा हो मेडन भी भल मेड मार्केट मिलूना सब डुप्लिकेट मेड आसूस तेणुक आउ ची लंका चाषा करूना आई नीलीमा समस्त चाषी स आलोचना करा मानक गोटे अभियान सरकार प्रोत्साहन अभाव যাফল নিৰাশ হৈ পাৰি উপযুক্ত ভিত্তিভূমি কোঠি না কোঠি লকা আগ্ৰহ অংকা বিগত দিন গুৰুত্ব দেৰশ টকা বাহে টকাৰ মূল্যৰে ব্ৰি হৈ হেৰি পাৰি তালে চাছ এবাৰ কৰিব কিপা বান্ধি বস্তু বৰ্তমান চৰকাৰ যদি সহযোগৰ হাত বঢ়াতে তাৰী আগামী দিনত লকা আগ্ৰহ নেকি লকা তথা

ে। মানে মধে আম নির্ভ । কথাউ আত নির্ভ হ ক ন্ত ঠিক। কিন্তু সঠিক ু যোগ । মা ।। ম ।ে ুত । পক মা। । ଏବେ ଓଡ଼ିଶାରେ ପ୍ରତିବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ନିର୍ଦ୍ଦିଷ୍ଟ ସମୟରେ ପିଆଜର ଅଭାବ ଦେଖା ଯାଉଛି ସେଇଠି କୁହାଯାଉଛି ଯେ ବନ୍ୟା ହେଲା ବାତ୍ୟା ହେଲା ମରୁଡ଼ି ହେଲା ପ୍ରକୃତିକୁ ଦାୟୀ କରିକି ସରକାର ହାତ ଟେକି ଦେଉଛନ୍ତି ଆମର ପ୍ରତିବର୍ଷ ନାସିକରୁ ମହା ମହାରାଷ୍ଟ୍ର ନାସିକରୁ ପିଆଜ ଆସିଲେ ଆମର ଏଇଠି ଡେକ୍ଚି ବସୁଛି ପଶ୍ଚିମବଙ୍ଗରୁ ଆପଣଙ୍କର ଆଳୁ ଆସିଲେ ଏଇଠି ଡେକ୍ଚି ବସୁଛି ଆପଣଙ୍କର କୋରାପୁଟ ଜିଲ୍ଲାର ଦଶବନ୍ତପୁର ବୋଲି ଗୋଟିଏ ବ୍ଲକ୍ ଅଛି ସେ ବ୍ଲକ୍ ଅଞ୍ଚଳରେ ଛୋଟ ଆଳୁ ଛୋଟ ଛୋଟ ଲାଲ ଆଳୁ ଭାରି ପ୍ରସିଦ୍ଧ ଏବଂ ସେହି ପ୍ରକାର ଆଳୁ ମଧ୍ୟ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ କରାଯାଉଛି ଏସବୁ ଚାଷୀମାନେ ନିଜ ଆଗ୍ରହରୁ ବର୍ଷ ବର୍ଷ ଧରିକି ମେହନତ କରିକି କରିଛନ୍ତି ତା'ର ଯଦି ଠିକ୍ ବଜାର ହୋଇପାରନ୍ତା ଶୀତଳ ଭଣ୍ଡାର ହୋଇପାରନ୍ତା ପ୍ରୋସେସିଂ ୟୁନିଟ୍ ହେଇପାରନ୍ତା ତା'ହେଲେ ଲୋକମାନେ ତା'ର ଅମଳ ସମୟରେ ଷ୍ଟକ୍ କରିକି ପରବର୍ତ୍ତୀ ସମୟରେ ବିକ୍ରି କରିକି ଭଲ ଦୁଇ ପଇସା ପାଇପାରନ୍ତେ ଯାହାଫଳରେ ନୂଆପଡ଼ାରେ ବେଳେବେଳେ ପିଆଜ କେଜି ପ୍ରତି ଦୁଇ ଟଙ୍କାରେ ବିକ୍ରି ହେଉଛି ଆପଣଙ୍କର ଦେବଗଡ଼ ଜିଲ୍ଲାର ରିୟାମାଳା ବୋଲି ଗୋଟିଏ ଜାଗା ଅଛି ସେହି ରିୟାମାଳରେ ଆପଣ ଦେଖିବେ ଶଗଡ଼ରେ ଆସୁଥିବା ପିଆଜ ବିକ୍ରି କରିନପାରି ଚାଷୀ କମ୍ ଦାମରେ ବିକୁଛି ନହେଲେ ବାରମ୍ବାର ଫେରାଇକି ନେଉଛି ଗତକାଲି ଭୁବନେଶ୍ୱରରେ ମୁଁ ଦେଖିଲି ଲିଙ୍ଗରାଜ ହାଟ ଥିଲା କାଲି ଗୁରୁବାର ଥିଲା ଲିଙ୍ଗରାଜ ହାଟ ଥିଲା ଲିଙ୍ଗରାଜ ହାଟରେ କାଲି ଆପଣଙ୍କର ପାଞ୍ଚ ଟଙ୍କାରେ ମଧ୍ୟ ଟମାଟୋ ବିକ୍ରି କରୁଛନ୍ତି ଚାଷୀ ତ ଗୋଟିଏ ଦିଗରେ ଆଜି କୋଡ଼ିଏ ଟଙ୍କା ସକାଳୁ ଅଛି ରାତିରେ କାଲି ପାଞ୍ଚ ଟଙ୍କାରେ ବିକ୍ରି ହୋଇଛି ତ ଏଇଭଳିଆ ଅସ୍ଥିରତା ବଜାରର ଯେଉଁ ଅସ୍ଥିରତା ଆ ପାଇଁ ସରକାର ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ନାହିଁ তাৰ কাৰণ হ'ব আৰু প্ৰচেচিং য়ুনিট ফুড প্ৰং য়ুনিটাৰে আদৌ নাই আপোনাৰ বাকীৰ পাথপুৰ চাৰিগৰিয়া আপোনাৰ জাতামুণ্ডিয়া এইচব গাঁও অঞ্চলটো যাওঁ সেই কুইণ্টা কুইণ্টা টমেট' চাছী ফলাইব তাক পচা চৰা কৰি ক্ষেত্ৰ গাই পাখে ছাডিব কেন্তু কেতিয়া গাই আছে দিব কেতিয়া ক্ষেত্ৰৰে চঢ়ি মানে অমল খৰচ বিঠিব নেকি তেমুক সেই सस सस्कर टमाटोर जाम जेली तैयारी करवासबूँ मैंने स्टोरेज भी करते अभावी बिक्री कसू बढ़े से आम आलोचना को आसी जाती का रेट बढ़ाला काई सरकार चाशी शीतल भंडार जगेदेनि कहीं स्टोरेज कर रखिले निश्चित रूप क्या एक भित्भूमि ना दुईरे फुड प्रसेसी यूनिट नाई तीन फार्मर सामक से पुंजनिवेश कर फ्रंट फ्लोर सुविधा ना बैंक से असहयोग करु एमती आप मान ना तालिका करेंगे ये ପୁରା ସୁଦୀର୍ଘ ବହୁତ ବଡ଼ ଲମ୍ବା ତେଣୁକରି ଆମର ଚାଷୀମାନଙ୍କ ପାଖରେ ଯେଉଁ ପ୍ରକୃତି ଯେଉଁ ପ୍ରକାର ପରିବେଶ ଦେଇଥିଲା ଯେଉଁ ଯେଉଁ ଉର୍ବର ମୂର୍ତ୍ତିକା ଅଛି ଆବଶ୍ୟକୀୟ ଆପଣଙ୍କର ତିନିଶହ ଆଠ ଦିନର ଯେଉଁ ବର୍ଷା

যেতিয়া বন্ধুগাঁও কোৰাপু জিলাৰ বন্ধুগা নাৰায়ণপাটনা অঞ্চলৰে আপোনাৰ দেখিব কোডি উৰ্ধ লেমন গ্ৰাছ অইল এট্ৰাক প্লণ্ট অপোনকৰ তেল লেমন গ্ৰাছ তেল আন্তঃৰাজ্য মাৰ্কেটে আপোন দিল্লী বজাৰত ବାଇଶଶହ ଟଙ୍କାରୁ ଅଧିକ ରେଟ୍ରେ ବିକ୍ରି ହେଉଛି ଏବଂ ଏଠି ଜଣେ ବି ଚାଷୀ ଓଡ଼ିଶାର କରିନାହାନ୍ତି ସକ୍ଷମ ହୋଇପାରିନାହାନ୍ତି ଯେଉଁ କାମ ଆ କରୁଛନ୍ତି ପାଟଣାରେ ହିଁ କରୁଛନ୍ତି ସବୁ ଆନ୍ଧ୍ର ଚାଷୀ ଆସି କରୁଛନ୍ତି ସେମିତି ଆପଣଙ୍କର ଯେମିତି ଧୂଆଁପତ୍ର ଚାଷ ରାୟଗଡ଼ା ଜିଲ୍ଲାରେ ବ୍ୟାପକ ପରିମାଣରେ ପ୍ରଥମେ ଆରମ୍ଭ କଲେ ଆନ୍ଧ୍ର ଚାଷୀ ଏବଂ ଆନ୍ଧ୍ର ଚାଷୀଙ୍କ କବ୍ଜାରେ ପୁରା ରାୟଗଡ଼ା ଜିଲ୍ଲା ପୁରା କୋରାପୁଟ ଜିଲ୍ଲାର ଲେମନ ଗ୍ରାସ ଆଉ ଧୂଆଁପତ୍ର ଚାଷ ବର୍ତ୍ତମାନ ଚାଲିଛି ତା'ପରେ ପୁରା ଆସିଲା କଟନ ଚାଷ କଳାହାଣ୍ଡି ଜିଲ୍ଲାରେ কটন চাষ যদিও ভ্রমণ হল কিছু বড় চাষী আরম্ভ কলে সে ছোট ছোট চাষী মানুষ লাভ সময় বিটি কটন আসে এবং অলগা অলগা কটন হাইব্রিড কটন যেত প্রবেশ চাষ ক্ষেত্রে ইন্টার ক্রপিং লস সেই সময় মধ্যে সরকার বা ধ্যান কথা নিজ সংঘর্ষ এইটা এপর্যন্ত ঠিক আছে সে যেতিকি সংঘৰ্ষ কৰিব কথা কৰোঁ আদিম সময় এই পৰ্যন্ত কিন্তু যোন প্ৰকাৰ নেক্ন'লজি আছিল যোন প্ৰকাৰে এবাৰ কয়িলে যে আমি ক'জে কুচিণ্ডাৰ লা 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 বুলি কোৱা যাওঁ কুচিণ্ডাৰ লংকা যদি চাছী পাখে কিছু

स्वागत आलोचना तो करें कि चाषी का आय तो कमि बढ़ोत सुबुदी अनेक दिग प्रति मानते नजर आने किमी चाषी मैंने उतम मान जी सहायता पाइबा कथा से पा ना प्रोत्साहन से मार्केटिंग सुविधा मिलनी प्रमोशन से पाने कौन केमी बढ़े आम चाषी आय जब चाषी आय न बढ़ूपी जुब चाषी मैंने विमुखता प्रकाश कर दादन खटिंग प्रस्तुत हो सरकार बारम्बार যে পাৰম্পাৰিক শস্যৰে লাভ নাই ব্যৱসায়িক ক্ৰপ আছে আমি নগলে আমি ইনকমটা ডল কৰি পাৰিব নাই এই যেতিয়া পাৰম্পাৰিকা কথা কোৱা যাওঁ পাৰম্পাৰিক চাছটো আই আপোনাক দেখিব মিলেট জাতীয় ক্ৰপ্ৰে দিনে ওড়া সাৰা দেশৰে অগ্ৰণী ভূমিকা হৈছিল এই মিলেট মিছন তিয়াৰ হৈছিল ৰাজ্যৰে কিন্তু ছতীগড় মিলেট ষ্টেটৰ মান্যতা পাইছোঁ আপোনাৰ তেলেংগানা

ଚାଷୀମାନଙ୍କର ଆର୍ଥିକ ସ୍ୱାବଲମ୍ବନ ହୋଇପାରିଥାନ୍ତା ଅଧିକ ଦୂରକୁ ଯାଇପାରିଥାନ୍ତେ ମିଲଟ୍ ମିଶନ୍ ସେ ଦିଗରେ ଧ୍ୟାନ ଦେଉନି ଖାଲି କ୍ୟାଫେ ତିଆରି କରୁଛି ମାଣ୍ଡିଆ ଲଡ଼ୁ କରିକି ଗୋଟେ ଦୁଇଟା ବ୍ରାଣ୍ଡିଂ କରିକି ଗୋଟେ ଦୁଇଟା ଅଞ୍ଚଳରେ ସୀମିତ ରହିଛି ଏବଂ ପ୍ରଚାର ପ୍ରଚାର ସର୍ବସ ହୋଇଯାଇଛନ୍ତି ସେମିତି କ୍ୟାସ୍ କ୍ରପ୍ କଥା କୁହନ୍ତୁ କ୍ୟାସ୍ କ୍ରପ୍ରେ ଆମେ ଦେଖିବା ଅଦା କନ୍ଧମାଳ କୋରାପୁଟ ଜିଲ୍ଲାରେ କୁନ୍ଦୁଲି ହାଟର ଯେଉଁ ଅଦା ବେଳେବେଳେ ପଚିଶ ଟଙ୍କା ହେଇଯାଉଛି ଆନ୍ଧ୍ର ବେପାରୀଙ୍କ କବ୍ଜାକୁ ଯାଉଛି ସୁଇଟ୍ ପୋଟାଟ ଲିଚୁ ହଳଦୀ ଆପଣ ଗୋଲମରିଚ ଏମିତି ବହୁତ ଗୁଡ଼ିଏ କ୍ୟାସ୍ କ୍ରପ୍ ଓଡ଼ିଶାର ବିଭିନ୍ନ ଜାଗାରେ କିଛି ଚାଷୀ କରୁଛନ୍ତି ତା'ର ଷ୍ଟୋରେଜ୍ ତା ପ୍ରପର ପ୍ରୋସେସିଂ ତାର ବାଇ ପ୍ରଡ଼କ୍ଟ ଏହିସବୁ ଦିଗରେ ଆଦୌ ଧ୍ୟାନ ଦିଆହେଉନି କୋରାପୁଟରେ କଫି ହେଉଛି କଫିଟାକୁ ବ୍ରାଣ୍ଡିଂ କରାହୋଇ ଯାଇପାରନ୍ତା କଫିର ମାର୍କେଟିଂ ହୋଇପାରିଥାନ୍ତା କିନ୍ତୁ କଫି ବୋର୍ଡ଼ ଯେତିକି ଆଗକୁ ଯିବା କଥା ଯାଉଛି କିନ୍ତୁ ସେଇଟା ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ବେଳେବେଳେ ସରକାରଙ୍କର ଦୂରଦୃଷ୍ଟିର ଅଭାବ বেলে বেলেগ সঠিক প্ৰচেচিং ইউনিটৰ সহযোগৰ অভাৱ যোগু কফি সেই আগেই পাৰো নে সেই গোলমৰিচন অৱস্থা আপোন দেখিব খৰিৰ উৎপাদনে ওড়িশাৰে কেতিয়া জেগা অগ্ৰণী ভূমিকা হৈছিল এবছাৰু আইৰ উৎপাদন হ'নি আপোনাৰ কেন্দ্ৰ তাৰ গোটেই নগ্ন নমুনা केन्द्र विभिन्न जगह रही सब जो चाषी मानक जो भाया ट्रेनिंग देनपुट सब्ड सब्सीड देता जो भाया बैंक लोन देवाकथ जो भाया रूराल रोड ट्रांसपोर्टेसन वाइफाई नेटवर्किंग सुविधा रहा कथा जो भाया इनफ्रास्ट्रक्चर कथा जी आई टैक्स सरकार प्रचार प्रसार जो भाया कथा ये बहुत क्या क्रप्रे बा मिलेट जत क्रपे में बा पारंपरिक क्रपे सरकार केवल ଗୋଟେ ମାନେ ସୀମିତ ପ୍ରୟାସ କରୁଛନ୍ତି ଏବଂ ଆନ୍ତରିକତା ଦେଖାଉନାହାନ୍ତି ଯାହାଫଳରେ ଚାଷୀମାନଙ୍କର जो जो बिलकुल जो जो प्रसंग उठे से प्रसंग सरकार ध्यान दियंत खास करते हैं निश्चित भाव में चाषी आय भी बढ़ी मेघालय क्या कहीं कह दिने चाषी नंबर वाइपे तो देखे कथा सरकार केवल सीमित जमी आप सीमित चेस्ट नक कि सामग्रिक उन्नति हो चा चाह रहा के भी गुरु रोप करते आलोचना पाक दे आमंत्रित हम तेरे रोहित लामसा हो जोगी व सुमेरंजन धाला मदरे रोहितले कुछ इंदारो समोई ची काजुक्रुम <laughs> के टुकिवा नमस्कार। टर्नलाइन इज ब्रोट यू बाय डॉक्टर आर्थो आयुर्वेदिक ऑयल एंड कैप्सूल जोड़ों की दर्द की वेज़ुर दवा।